स्मार्ट स्कूल छात्र छात्री मान को लागि रहउचे कि स्मार्ट स्कूल नाथी दलाल मान को पुष्बार योजना चलीचे फाइव टी नाथी केन करुचे महालुट कलाहांडीर स्वामी विवेकानंद स्कूल ने धस्की गला सिलिंग सेन्ता टीटलागड़ सैंतला ब्लक बुढ़ावाल हाईस्कल ने मास्टर नयन आदि सब फाइव टी थी स्कूल रूपातरीकरण होती देखनी रिपोर्ट स्मार्ट स्कूल रे स्मार्ट दुर्नीति धस्की गला सिलिंग धरा पड़ला लुट फाइव टी नाथी केन करुचे महालुट मारुचन कलर हेले नाइनो मास्टर आमे भाबुचू जे फाइव टी काम गोटे मजबूत काम बोली करी जेहेतु तांकर जेन हिसाबे गोटे फाइव टी के गोटे हाइलाइट करुचन जे फाइव टी रे स्वच्छता अछे सबु किछि अछे निर्मल भाव मूर्ति निकरी आमर फाइव टी सचिव पोस्ट गोटे क्रिएट करागला मुख्यमंत्री जगार फाइव टी सचिव हि सबू संभाले तार बोले फाइव टी रणा आज्ञा केवल कलर मरा डेकोरेसन चित्र भांगला फाइव टी थी रूपांतरीकरण होता स्कूल घाई देख कलाहांडी जिला कोलमपुर ब्लक बीजमरा पंचायत स्वामी विवेकानंद स्कूल दृश्य फाइव टी ने सामिल करी स्कूल रूपांतरीकरण करागला स्मार्ट क्लासरूम भी बनागला हेले स्कूल खुलवा परे स्मार्ट क्लासरूम रो सीलिंग भांगी थिबार देखवा के मिलीचे स्कूल बंद थिबा लागि गुटे बढे विपद नु बची जाइचन छात्र छात्री आर शिक्षक शिक्षयत्री जदि स्कूल रे पाठ पढा हेतिता काण हेतिता छात्र छात्रिन कर अवस्था प्रश्न करिचन गां लुके चाडे घटना बाबद ने अतिरिक्त जिला शिक्षा अधिकारी कैमरा सामने मु नै खुलतवार बिलके उपरिस्त अधिकारी को जनै दिया जाइचे बोली कहिचन प्रधान शिक्षक ଏଇଟା ଶନିବାର ଦିନ ହେଲା ଯେଉଁଟା ଫାଷ୍ଟ ଆମେ ଆସିବାର କବାଟ ଖୋଲିକିନା ଦେଖିଲୁ ଯେ ପୁରା ସବୁ ଭୁସଲି ପଡ଼ିଛେ ଆରେ ଆମକୁ ପଢ଼ବା ନା ଅସୁବିଧା ହେଉଛେ ଯେନ୍ଟାକି ଆମେ ସ୍ମାର୍ଟ କ୍ଲାସ୍ ନ ପଢ଼ି ନେଇ ପାର୍ବାର ଆମେ ଏନ୍ତା ଏକ୍ସଟ୍ରା ରୁମ୍ ନ ପଢ଼ୁଛୁ ଆମକୁ ବେଶୀ ଅସୁବିଧା ହେଉଛେ ଆର୍ ଗୋଟେ ସ୍କୁଲ୍ ଅଛେ ଯେନ୍ଟାକି ନାଇନ୍ କ୍ଲାସ୍ ବାଦ ପଶୁ ସେଟା ବି ଭୁସଲିବାର ଉପରେ ଅଛେ ପୁରୁଣା ବିଲ୍ଡିଂକେ ନେଇ ସଜାଡ଼ି କରି ଆଜ୍ଞା ତାକେ ଯେତେ ବୋଲ୍ ଦେଲେ ହେଲେ ସେ କେତେ ଲୋଡ଼୍ ନେବା ତ ତାର ଇଟା ଖାଲି ବିଜମରାରେ ହେଇଛେ ଆଜ୍ଞା ଓଡ଼ିଶା ସାରା ଏଇ ଭଳିଆ ପରିସ୍ଥିତି ହେବା ଫାଇଭ ଟି କାମର ରୂପାନ୍ତର କେବଳ ହେଇଛି ସେ ରୂପାନ୍ତର ବି କେତେ କେତେ ପରସେଣ୍ଟ ହେଇଛେ ଆପଣମାନେ ସହଜ ଅନୁମାନ କରିପାରୁଥିବେ ଯେ ଫାଇଭ ଟି ନାମରେ ଗୋଟେ ହରି ଲୁଟ୍ ହେଇଛି ଇନର ପଇସା କେରଳ ଯାଇଛି ତାମିଲନାଡ଼ୁ ଯାଇଛି ଆନ୍ଧ୍ରା ଯାଇଛି ଆମର ଆମର ଭାଇମାନେ ଯେନ୍ମାନେ ତାର ଦେଖାରେଖା କରୁଥିଲେ ସେମାନେ ସଖୀ ଖଣ୍ଡି ବୋଲିଆ ଯାହା ଉପରୁ ନିର୍ଦ୍ଦେଶ ଆସିଲା ତାକେ ମାନୁଥିଲେ ତ ଫାଇଭ ଟି ଆର୍ କାଣା ହେବା ଆଜ୍ଞା ଏଇଟା ତ ଅଠର ମାସ ବେଶୀ ଦିନ ଗଲା ଆମେ ତ ଭାବୁଥିଲୁ ଯେ ଛଅ ସାତ ମାସ ଭିତରେ ଏଇଟା ଧୂଲି ସାଥ ହେଇଯିବା ବୋଲିକରି ବାଡ଼ା ବି ତ ଆପଣ ଦେଖିଥିବେ ନା ଖାଲି ଚିତ୍ର କରିଛନ୍ ଫାଟ ଦେଇ ସାରିଲା ନା ଭଲ ପଦକ୍ଷେପ ନେଇଥିଲା ଫାଇଭ ଟି ସର୍ ଫାଇଭ ଟି ଅଣ୍ଡର୍ରେ ସବୁ ଆମ ପ୍ରଥମ ପର୍ଯ୍ୟାୟରେ ହେଇଥିଲା 2021ରେ ହେଇଥିଲା ଆଉ ବର୍ତ୍ତମାନ ତାହା ଗୋଟେ ରୁମ୍ ତ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛେ ଆଉ ଆଉ ଦୁଇଟି ଚାରିଟା ବି ଅଛି ରୁମ୍ ଯେନ୍ଟାକି ଆମର ମନ ଭିତରେ ଗୋଟେ ବି ପ୍ରଶ୍ନବାଚକ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ଯଦି ଛୁଆମାନେ ଯଦି ସ୍କୁଲ ଭିତରେ ବସିଥିବେ ଆଉ କିଛି ଯଦି ଅନଫର୍ଚୁନେଟଲି କିଛି ଘଟବା ତାର ପାଇଁ ରେସ୍ପନ୍ସ କିଏ ହେବ ସ୍କୁଲ ହେବା ନା ପ୍ରଶାସନ ହେବା ନା କିଏ ହେବା କୌଣସି ଅଭିଭାବକ ତ ନେଇ ଛାଡ଼ୁ ଯଦି କିଛି ଘଟିଯିବା ତାର ପାଇଁ ଦାୟୀ କିଏ ଆମର ସଟର୍ଡ଼େ ଥିଲା ମର୍ଣ୍ଣିଂ କ୍ଲାସ୍ ଯେତେବେଳେ ସ୍କୁଲ ଓପନ୍ ହେଲା ଯେତେବେଳେ ଆମର ପିଲାମାନେ ଗଲେ ଆଉ ଦେଖିଲେ ଯେ ଆମର ସିଲିଂ ପିଓପିଟା ଭୁଶୁଡ଼ି ପଡ଼ିଥିଲା ସେନ୍ତା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ବୁଢ଼ାବାହାଲ ହାଇସ୍କୁଲର ଅବସ୍ଥା ଖାଇ ଦେଖୁନ୍ ଚାରିଜଣ ଶିକ୍ଷକ ତି ଚାଲିଛେ ପାଠ ପଢ଼ା ମାଷ୍ଟର ଅଭାବ ଲାଗି ପୂର୍ବତନ ଛାତ୍ରଛାତ୍ରୀମାନେ ଇନ କାହିଁକିନା ପାଠ ପଢ଼ଉଛନ୍ ରାଜ୍ୟ ସରକାର ଫାଇଭ ଟି ନାନେ ଖାଲି ରଙ୍ଗମରା କାମ କରୁଛନ୍ ହେଲେ ଶିକ୍ଷକ ନିଯୁକ୍ତି କରିବା ଲାଗି ପାସରି ଦେଇଛନ୍ ବୋଲି ଅଭିଭାବକ ଆର୍ ପୁରୁଣା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ ସେଡ଼ି ବାବଦରେ ବସରାବାନୁ ବହୁତଟେ ସ୍କୁଲରେ ମାଷ୍ଟର ଅଭାବ ଅଛନ୍ ରାଜ୍ୟ ସରକାର ଚାହିଁଲେ ଏ ଅଭାବକେ ପୂରା କରିପାରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା କହିଛନ୍ ବାର୍ଷିକ ଏକ୍ଜାମ୍ ଯେନ୍ଟାକି 4 ତାରିଖ ଅଛେ ଯେନ୍ଟାକି ସାର୍ ମାନେ ତ ନେଇନ 4ଟା ସାର୍ ଯେନ୍ଟାକି ସାଂସ୍କ୍ରିଟ ସାର୍ ଇ ହିଷ୍ଟ୍ରି ଜିଓଗ୍ରାଫି ସାର୍ ଆଉ ଇଂଲିଶ ସାର୍ ଆଉ MIL ସାର୍ ଯେନ୍ଟାକି ନେଇନ ସେ ଆମ୍କେ ସେ ସବଜେକ୍ଟ ମାନେ ପଢ଼୍ବାର୍ ଲାଗି ବହୁତ ଅସୁବିଧା ହେଉଛେ ଆର୍ ଆମେ ସେ ସବଜେକ୍ଟ ଆମେ ପଢ଼ି ନି ପାର୍ବାର୍ ତ ଆମେ ନି ପଢ଼୍ମୁ ବୋଇଲେ କେନ୍ତା କିନା ଆଗ୍କେ ବଢ଼ିପାର୍ମୁ ଭଲ ମାର୍କ କେନ୍ତା କିନା ଆନିପାର୍ମୁ ହେତେଲାଗି ନି ଆନିପାରୁ ଯଦି ଆମ୍କେ ଟିଚର୍ ନେଇ ଦେବେ ବୋଇଲେ ଆମେ ଇ ତାଲା ଦେମୁ ଆମର ସ୍କୁଲ ଆଉ ଷ୍ଟ୍ରାଇକ୍ କର୍ମୁ ରାସ୍ତାରେ ପୁରାତନ ଛାତ୍ରୀ ଆଉ
ସ୍କୁଲରେ ତ ଟିଚର୍ ନାଇଁନ, ରିଟାୟାର୍ ହେଇଗଲେନ ବହୁତଟେ ସାର୍ ମାନେ ତିନିଟା ଥିଲେ, ଇଂଲିଶ ହିଷ୍ଟ୍ରି ଆଉ ଏମଆଇଏଲ୍ ଆଉ ସାଂସ୍କ୍ରିଟ ଟିଚର୍ ନାଇଁନ। ତ ମୁଇଁ ଆସିକରି ହେଇଥିଲା ପଢ଼ୁଛେ, ଛୁଆମାନଙ୍କର ଫ୍ୟୁଚର୍ ବହୁତ ଏଇଟା ହେଇଯିବା ଟେନ୍ଥ କ୍ଲାସ୍ ବୋଲିକରି। ଆମର ଶିକ୍ଷକ ଅଭାବ, ଗୋଟେ ବର୍ଷ ଭିତରେ ତିନି ଜଣ ଟିଚର୍ ରିଟାୟାର୍ଡ଼ କଲେନ, ଜଣେ ସଂସ୍କୃତ ଶିକ୍ଷକ ବା ସାଂସ୍କ୍ରିଟ ଟିଚର୍, ଆସିଷ୍ଟାଣ୍ଟ ଆର୍ଟ୍ସ ଟିଚର୍ ଦୁଇ ଜଣ। ତେଣୁକି ଆମକୁ ପଢ଼ାବା ଲାଗି ବହୁତ ଅସୁବିଧା, ସାହିତ୍ୟ ଇଂଲିଶ ଆଉ ସଂସ୍କୃତ ପଢ଼ାବା ଲାଗି, ତାପରେ ସାମାଜିକ ପଢ଼ାବା ଲାଗି। ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର୍ସ ମାନେ ସଫିସିଏଣ୍ଟ ଅଛନ୍ତି, ଏବଂ ଯେଉଁ ଏଡ଼େଡ଼ ହାଇସ୍କୁଲ ଅଛି ସେମାନଙ୍କ ପାଇଁ ଗେଷ୍ଟ ଟିଚର୍ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି 60-65 ଭିତରେ ଟିଚର୍ସଙ୍କୁ, ଯେଉଁମାନେ ୱିଲିଂ ଥିବେ ସେଇମାନଙ୍କୁ ସେଠି ଗେଷ୍ଟ ଟିଚର୍ ଭାବରେ ନିଯୁକ୍ତି ଦିଆଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ବର୍ତ୍ତମାନ ରାଜ୍ୟ ସରକାର 20,000 ପୋଷ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଏବଂ ରିକ୍ରୁଟମେଣ୍ଟ ହୋଇସାରିଲା ପରେ ଆମର ସବୁଆଡ଼ୁ ଶିକ୍ଷକ ଅଭାବ ଦୂରୀକରଣ ହୋଇଯିବ। ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଲାଗି ହେଉଛି କି ସ୍ମାର୍ଟ ସ୍କୁଲ ନାଥି ଦଲାଲମାନଙ୍କୁ ପୁଷ୍ବାର ଯୋଜନା ଚାଲିଛି। 5G ନାଥି କେନ୍ କରୁଛେ ମହାଲୁ, କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ ଆର୍ ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।